हरे कृष्ण जय जगन्नाथ राधे राधे सांग मैंने मु चारोटी नियम विषय आपन को बुझेबी जे कि चारोटी नियम आपन जीवन में बहुत परिवर्तन आनीदेव। ठीक अच्छे ये चारोटी नियम कौन एक नंबर रे हैला प्रथम आप नॉनभेज खाइबे ना नॉनभेज आपड़ कहवाक गले आमिष किसी लोग अंडा को भी भेज कही दौरान ना अंडा हो माछ हो मांस हो अन्य जनक जीव हत्या करी आपड़ केबे भी खाइबेनी अन्य जनक जीव हत्या करी कौन आपड़ खुशी रही पारे ସେଇଟା केबे भी हेनी। ठीक अच्छे तो अन्य जनक आम माने मारिकी आम खाइबा नाही एइटा आम पई भल नुह। ठीक अच्छे आपड़ जिते गोटे खड़ा पकईकी कि आपड़ गोटे किसी जाल मछटा धरुंच देखुं जिते जाल रे ମାଛଟା ହେଉଛି ପଡ଼ି ଯାଇଛି ଛଟପଟ ହେଉଛି ସେତେବେଳେ ସେ କେଉଁ ଭଳିଆ କଷ୍ଟ ପାଉଥିବ ଆପଣ ଟିକେ ଚିନ୍ତା କଲେ ଦେଖି। ଆପଣଙ୍କ ହାତରେ ଯେତେବେଳେ ଟିକେ ଛୁରୀ ପରିବା କାଟୁଛନ୍ତି ଯେତେବେଳେ ଛୁରୀ ଟିକେ ଲାଗିଯାଉଛି ଆପଣଙ୍କୁ ରକ୍ତ ବାହାରୁଛି ବହୁତ କାଟୁଛି ଆପଣ କ'ଣ କରୁଛନ୍ତି ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଡ୍ କରୁଛନ୍ତି ସେମିତି କ'ଣ ସେମାନଙ୍କୁ କଷ୍ଟ ହେଉନଥିବ ଏଇଟା ଆପଣ ବିଚାର କରି ନିହାତି ଦେଖିବେ। ଠିକ୍ ଅଛି ଏଇଟା ଆମେ ଅନ୍ୟ ଜଣଙ୍କୁ କଷ୍ଟ ଦେବା ଦ୍ୱାରା ଆମେ ନିହାତି ବି କଷ୍ଟ ପାଇଥାଉ। ପ୍ରକୃତିର ନିୟମ ସେ ଆମେ ଯଦି ନ ମାନିବା ଆମକୁ ସେଇଟା ଫାୟାର ବ୍ୟାକ୍ କରିବ। ଠିକ୍ ଅଛି ଆପଣ ଏଇଟା ନିହାତି ମାନିବେ। ଦୁଇରେ ହେଲା ଯେମିତି ଆମର ଗେମଲିଂ କରିବା ନାହିଁ। ଠିକ୍ ଅଛି ଯେମିତି ଗେମଲିଂ କହିତେ ଗଲେ ଆମେ ଗେମ୍ ସଟ୍ଟା ଲଗାଇବା ନାହିଁ ବା ଜୁଆ ଖେଳିବା ନାହିଁ। ଏହା କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ଆମେ ଭାବିଥାଉ ଆମେ ବହୁତ କିଛି ପଇସା ପାଇଯିବୁ ଏତିକି ପଇସା ଲଗେଇଛୁ ଆମେ ଏତିକି ପଇସା ପାଇଯିବୁ ସେଟା ମଣିଷ ତ ପାଏ ନାହିଁ ଆହୁରି ତାର ଉଲ୍ଟା ଚାଲିଯାଏ। ତ ସେ ଜୁଆ ଖେଳିବା ଦ୍ୱାରା ବା କିଛି ସେମିତି ଗେମଲିଂ କରିବା ଦ୍ୱାରା ସେ ନିଜ ଘର ବାଡ଼ି ସବୁ ଜିନିଷ କ'ଣ କ'ଣ କରିଦିଏ ସେଟା ଆପଣମାନେ ନିହାତି ମୋଠୁ ଭଲ ଆପଣମାନେ ଜାଣିଛନ୍ତି। ଠିକ୍ ଅଛି ସେକେଣ୍ଡ ଗଲା ଥାର୍ଡ଼ ହେଲା ଯେମିତି ଆଲକୋହଲ ମାନେ ମଦ ପିଇବେ ନାହିଁ କି ବିଡ଼ି ସିଗାରେଟ୍ ଗୁଟକା ଏସବୁ ଖାଇବେ ନାହିଁ। ମଦ ପିଇବା ଦ୍ୱାରା ନିଜର ଇଜ୍ଜତ ବି ଯାଉଛି। ଠିକ୍ ଅଛି ଆମେ ନିଜେ ରୋଜଗାର କରିଥିବା ପଇସା ବି ଆମେ ସେଥିରେ ସାରି ଦେଉଛେ। ଠିକ୍ ଅଛି ଲୋକଙ୍କଠୁ ଆମେ ଗାଳି ଶୁଣୁଛେ ପୁଣି ମାଡ଼ ବି ଖାଉଛେ। ଠିକ୍ ଅଛି ଚାରିରେ ଆପଣଙ୍କର ଆସୁଛି ଇଲିଟିଟି ସେକ୍ସ ମାନେ ଯେମିତି ଆମେ ଅନ୍ୟ ନାରୀ ସହିତ ଆମେ ସେକ୍ସ କରିବୁ ନାହିଁ। ଯଦି ଆମେ ବିବାହିତ ତାହେଲେ ଆମ ସ୍ତ୍ରୀ ସହିତ ନିଜ ସ୍ତ୍ରୀ ସହିତ ନିଜେ ରହିବେ। ଠିକ୍ ଅଛି ଏଇ ଚାରୋଟି ଜିନିଷ ଆପଣ ପାଳନ କରିବେ। ଯଦି ଚାରୋଟି ଜିନିଷ ଭିତରେ ଆପଣଙ୍କର କୌଣସି ଡାଉଟ୍ ଅଛି କି ଆପଣ କେଉଁ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ନିହାତି ଆଉ ଗୋଟେ ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କର କୌଣସି ମତାମତ ଥାଏ କି ଆପଣ କେଉଁ କଥାକୁ ନେଇକି ଭିଡ଼ିଓ ଚାହୁଁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ନିହାତି ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଏତି ତ ଆମର ଏଇ ଚାରୋଟି ନିୟମ ବିଷୟରେ ଜାଣିଲେ ତ ଚାରୋଟି ନିୟମ ନିହାତି ପାଳନ କରନ୍ତୁ। 2026ରେ ଆପଣ ଭଲ ରୁହନ୍ତୁ ନିଜ ଫ୍ୟାମିଲିକୁ ଭଲ ରଖନ୍ତୁ। ଅନ୍ୟ ଜଣକୁ ଆମେ କେବେ ବି କଷ୍ଟ ଦେବା ନାହିଁ ଆମେ ଅନ୍ୟ ଜଣକୁ କଷ୍ଟ ଦେବା ମାନେ ଆମେ ବହୁତ ଭଲରେ ରହିବା। ଠିକ୍ ଅଛି ଏତିକି କହି ଆମେ ରହୁଛେ। ହରେ କୃଷ୍ଣ ଜୟ ଜଗନ୍ନାଥ ରାଧେ ରାଧେ। 2026 ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ। ଠିକ୍ ଅଛି ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟ ଜଣଙ୍କୁ ସେୟାର କରିବେ ଅନ୍ୟ ଜଣଙ୍କୁ ଜଣାଇବେ ଆଉ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ। ଧନ୍ୟବାଦ। ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। କଳିଯୁଗରେ ହରି ନାମ ହିଁ କେବଳ କଲৌ ନାସ୍ତୈବ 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 ନିର୍ଗତିନେ। କଳିଯୁଗରେ ଆପଣ ହରି ନାମ ବହୁ ମାତ୍ରାରେ ଜପ କରନ୍ତୁ। 2026ରେ ତ ବହୁ ମାତ୍ରାରେ ଜପ କରନ୍ତୁ। ଠିକ୍ ଅଛି କଳି ଜୟ ପ୍ରଭୁପାଦ की जय।